ପେଡ଼ ବସିବାକୁ ଅଛି, ବଢ଼ିଆ ଛାଇ ଜାଗାଟା, ବାଃ ବଢ଼ିଆ ଘର, ଆରାମସେ ବସିବ, ଏଠି ଘର ଏନ୍ଜୟ କରିବ। ଫାଇନାଲି ଆମେ ପହଞ୍ଚିଗଲୁ ପାଣ୍ଡବ ଖରା, ଫାଇନାଲି ଆଫ୍ଟର ଲଟ୍ସ ଅଫ ଷ୍ଟ୍ରଗଲ। ଭାଇ କେତେ ଉପରକୁ, ଚାଲ ଚାଲ। ହେ ଗାଇଜ୍, ୱେଲକମ୍ ବ୍ୟାକ୍ ଟୁ ମାଇ ବ୍ଲଗ୍। ଆଉ ଆଜି ମୁଁ ବାହାରିଲି, ଯିବି, ଗୋଟେ ବାହାରେ ଗୋଟେ କାମ ଅଛି, ଯିବା ପରେ ରେଡ଼ି ଅଛି। ଦେଖ ଗେଟ୍ ଅପ୍, କେମିତି ଲାଗୁଛି ଭାଇ? ଓକେ, ମୁଁ ବାହାରୁ ବାହାରେ, ତାପରେ କଥା ହେଉଛି। ଓକେ, ବାହାରିଲୁ ଭାଇ ଏଇଠୁ, ଏବେ ରାସ୍ତାରେ ଅଛୁ। ଓକେ ଭାଇ, ଆମର ଖାଲି ରାଇଡ଼ିଂ କ୍ୟାନସଲ୍ ହେଉଛି, ତାର ଯିବା ଇଏ ହେଉଛି ଭାଇ। କ'ଣ ଚାଲିଛି ପାଲାମ ଜାଣିପାରୁନି, ଛାଡ଼ ଛାଡ଼, ତୋତେ ବ୍ଲଗ୍ରେ ଆଣିପାରିବେନି ଭାଇ। କ'ଣ କହୁଛି କହ, ପାଲା ଦିନ ଯେବେ ବି ଯୁଆଡେ ଯିବାକୁ ଚେଷ୍ଟା କରିବୁ, ସଦାବେଳେ କିଛି ନା କିଛି କିଳାଧାରୀ କଳାଧାରୀ ନାଗ ମାନେ ଖରାପ କରିବାକୁ ମୋମେଣ୍ଟ ଆସି। ଭାଇ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇବାକୁ ରହିଛୁ ଭାଇ, ପାଣି ବି କେତେ ଖରାପ ଦେଉଛ, ସାଙ୍ଘାତିକ ଖରାପ। ହଉ ତମେ ଚାଲିଯିବା, ମୁଁ ପାଣି ନେଇକି ଯାଉଛି। ଓକେ ଭାଇ, ପାଣି ଫାଣି ନେଇକି ଯାଉଛୁ, ଆଉ ଯିବୁ ପାଣ୍ଡବ ପୋଖରା। ଓକେ, ସେଠି ପହଞ୍ଚି ଦେଖା ହେଉଛି। ଏଇଠି ଗୋଟେ ବଢ଼ିଆ ପ୍ଲେସ୍ ଦେଖାଯାଇଲା, ସେଥିପାଇଁ ରହିଗଲୁ ଟିକେ ଦେଖିବା ପାଇଁ। ୱାଓ, ଗୋଟେ ପ୍ଲେସ୍ ଗୋଟେ ପ୍ଲେସ୍ ହଁ କ'ଣ ଲାଗୁଛି ବେ, ଅଲଗା ପ୍ରକାର ଦେଖାହେଉଛି, ମାନେ ଖରା ହେଇଛି ନହେଲେ ନାହିଁ। ଉଫ୍, ଓ ଭିୟୁ, ଓ ଭିୟୁ ଦେଖ ଭାଇ, କ'ଣ ଭିୟୁ, ମାଇ ଗଡ଼୍, ଦେଖୁଛି ଭିୟୁ। ୱାଓ, ଗୋଟେ ଲୋକେସନ ୟାର, ମୋର ଘୋରା ଘୋରି ହେଇକି ଏଇଠି ବ୍ଲକ୍ କରୁଛି ମାନେ ବଢ଼ିଆ ଭାଇ, କି ଖରା ହେଉଛି ୟାର, ବାଃ ଏଠିକି ମାନେ ଛାଇ ଅଛି ଦେଖ। ଓ ୱାଓ, ଅଟେ ଲୋକେସନ୍ ୟାର, ମୁଁ ତମକୁ ଦେଖେଇ ଦେଉଛି, ତାପରେ ଲାଷ୍ଟକୁ ତମେ ଲୋକେସନ୍ କହିଦେବି। ଓକେ, ଏଣ୍ଡ ତକ ଦେଖିବ ବ୍ଲଗ୍, ଏଣ୍ଡ ତକ ଦେଖିବ। ଓକେ ଭାଇ, ମଝିରେ ଯିବନି। ୱାଓ ଦେଖୁଛ ଲୋକେସନ୍, ଦେଖୁଛ ଏଠି ବସିବାକୁ ଅଛି, ବଢ଼ିଆ ଛାଇ ଜାଗାଟା, ବାଃ କୁଡ଼ିଆ ଘର, ଆରାମସେ ବସିବ, ଏଠି ଭିୟୁର ଏନ୍ଜୟ କରିବ। ଓକେ, ଗୋଟେ ବସେ, ତାପରେ ଏପଟ ସାଇଡ଼ ଯିବି ଦେଖେଇବି। ଓକେ, ଭିୟୁ ଦେଖ ୟାର, ଫାଇନାଲି ଆମେ ପହଞ୍ଚିଗଲୁ ପାଣ୍ଡବ ଖରା, ଫାଇନାଲି ଆଫ୍ଟର ଲଟ୍ସ ଅଫ ଷ୍ଟ୍ରଗଲ। ଭାଇ ପାହାଡ଼ ଦେଉଛ, ମାଇ ଗଡ୍, ନାମ ହେଲା ପାଣ୍ଡବ ପାଣ୍ଡବ ବଖରା, ବଖରା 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 ବଖରା।
ଉପରୁ ପହଞ୍ଚିଲା ପରେ ଭାଇ ଦେଖଉଛି ପାହାଡ ଭାଇ କେତେ ଉପରୁ ଯିବୁ ୟାର ପର୍ବତ ଚଢିବୁ ଚାଲ ଚାଲ ମାଇ ଗଡ୍ ଭାଇ କେତେ ଉପରକୁ ଚାଲ ଚାଲ ଗୋଟେ ୱାଓ ସେକେଣ୍ଡ ଗୁମ୍ଫା ୱାଓ ଭାଇ ସେକେଣ୍ଡ ଗୁମ୍ଫା ଏଇଟା ୱାଓ ଏଇଟା ଜଣା ପଡ଼ୁଛି ପାଣ୍ଡବମାନେ ରହୁଥିଲେ ଭାଇ ମହୁମାଛି ହେଇଛି ଓ ଭାଇ ମହୁମାଛି କାମୁଡ଼ିବ ନା ଓ ଭାଇ ଏ ଭାଇ ପୁରା ବାପ ଓ ମଜା ଆସିଗଲା ନେକ୍ସଟ ନେକ୍ସଟ ହାରିଗଲୁ ପାଣ୍ଡବ ପାଖରେ ବୁଲାବୁଲି କରିକି ଏବେ ଯାଉଛୁ ଘରକୁ ହଁ ଖାଇବୁ ରାସ୍ତାରେ ତାପରେ ତାପରେ ଯିବୁ ଆଉ ଘରକୁ ଆଉ ବୁଲାବୁଲି କରି ଆସିଲୁ ଏବେ ମୁଁ ଚାଲି ଶୋଇବାକୁ ପୁରା ହାଲିଆ ଓକେ ସମସ୍ତଙ୍କୁ ରାଧେ ରାଧେ ଗୁଡ୍ ନାଇଟ୍ ଶୋଇପଡ଼